ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମପ୍ରିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ଅଛି ସେଇଟା ଅଛି ପ୍ରିୟଙ୍କା ଚୋପ୍ରାଙ୍କ ଉପରେ। ତ ଆପଣଙ୍କ କାନରେ ତ ଏହି ଖବର ପଢ଼ି ହିଁ ସାରିବଣି କି ପ୍ରିୟଙ୍କା ଚୋପ୍ରା ଆଜି ଏନ୍ଗେଜମେଣ୍ଟ କରିଦେଇଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରିୟଙ୍କା ଚୋପ୍ରାଙ୍କର ଏନ୍ଗେଜମେଣ୍ଟର ଆଗ ଏବଂ ପଛର କାହାଣୀ, କିଏ କିଏ ଇନଭଲ୍ଭ ହୋଇଥିଲେ, ବାହାଘର କେବେ ହେବାକୁ ଯାଉଛି ଏବଂ ଏନ୍ଗେଜମେଣ୍ଟ କେଉଁଠି କିପରି କେତେବେଳେ ହେଲା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଆଉ କେତୋଟି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ, ତା'ର ଲିଙ୍କ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ତାକି ଆପଣ ଯେତେବେଳେ ବି ଟ୍ରେଣ୍ଡିଂ ଭିଡ଼ିଓ କିଛି ବି ଦେଖିବା ପାଇଁ ଚାହିଁବେ, କିଛି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନ୍ରେ। ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ବଲିଉଡ୍ ସୁନ୍ଦରୀ ପ୍ରିୟଙ୍କାଙ୍କର ଏନ୍ଗେଜମେଣ୍ଟ ହୋଇଯାଇଛି ଆଜି। ଆଜି ମାନେ ଶନିବାର ଦିନ, ମାନେ 18 ତାରିଖ ଦିନ ହେଲା ତାଙ୍କର ଏନ୍ଗେଜମେଣ୍ଟ। ତ ଶୁଣିବାକୁ ମିଳେ କି ଆଗରୁ ଅଲରେଡ଼ି ତାଙ୍କୁ ନିକ୍ ଗୋଟିଏ 5 କୋଟିର ମୁଦି ଦେଇଥିଲେ। ତା ସହିତ କାଲି ରାତିରୁ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ହେବାକୁ ଯାଉଥିବା ସ୍ୱାମୀ ନିକ୍ ଆସିଯାଇଥିଲେ ମୁମ୍ବାଇ ଏୟାରପୋର୍ଟ ଦେଇକି। ତାପରେ ତାଙ୍କ ଘରେ ଆଜି ଏନ୍ଗେଜମେଣ୍ଟ ହୋଇସାରିଛି, ଯେଉଁଥିରେ ତାଙ୍କ ନିଜ ଲୋକମାନେ ଇନଭଲ୍ଭ ଥିଲେ ଏବଂ ତା ସହିତ ଖାଇବା ବନିଥିଲା କିଛି ପଞ୍ଜାବୀ ଏବଂ ଇଣ୍ଡିଆନ୍ ଡିଶେସ୍। ଆଜି ରାତିରେ ଶୁଣିବାକୁ ମିଳୁଛି କି ବହୁତ ବଲିଉଡ଼ ଏବଂ ହଲିଉଡ଼ର ତାରକାଙ୍କ ସହିତ ଗୋଟେ ବହୁତ ବଡ଼ ପାର୍ଟି ହେବ, ଯେଉଁଥିପାଇଁ ଅଲରେଡ଼ି ତାଙ୍କ ଘର ଲୋକ ଗୋଟେ 5-star ହୋଟେଲରେ 200 room ବୁକ୍ କରିସାରିଛନ୍ତି ଏବଂ ଏଇଭଳିଆ ଆକେଜନ୍ରେ ବନିବାକୁ ଯାଉଛି ବୋଥ୍ ଇଣ୍ଡିଆନ୍ ଏବଂ କଣ୍ଟିନେଣ୍ଟାଲ୍ ଫୁଡ଼, ଯେଉଁଟା ଅଲରେଡ଼ି ନିକ୍ ମଧ୍ୟ ଡିସାଇଡ଼ କରିଛନ୍ତି। ତ ନେକ୍ସଟ ନ୍ୟୁଜ୍ ହେଲା କି ୱେଡ଼ିଂର ଡେଟ୍ ଆଜି ଫାଇନାଲ୍ ହେବ ବୋଲି ଏବଂ କିଛି ଡିକ୍ଲାରେସନ୍ ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି। ତ ଏଇଭଳିଆ ଆକେଜନ୍ରେ ସେମାନେ ଡିସାଇଡ଼ କରିଛନ୍ତି କି ତାଙ୍କର ଯାହା ପାର୍ଟି ରହିଛି ଏବଂ ଯାହା ଆଜିର ଏନ୍ଗେଜମେଣ୍ଟ, ଯାହା ପୂଜା ରହିଲା, ସେସବୁ ଜିନିଷକୁ ପ୍ରାଇଭେଟ୍ ରଖିବା ପାଇଁ। ତ ସେଇଥିପାଇଁ ଦୁଃଖର ସହିତ କହିବାକୁ ମିଳୁଛି କି ଆପଣଙ୍କୁ ମିଳିବ ବହୁତ କମ୍ରୁ କମ୍ ଫଟୋ ତାଙ୍କ ଦୁଇ ଜଣଙ୍କର ଏନ୍ଗେଜମେଣ୍ଟର। ତା ସହିତ ଆପଣମାନେ ଦେଖି ମଧ୍ୟ ପାରିବେ କି ନିକ୍ ଏବଂ ପ୍ରିୟଙ୍କା ଦୁଇ ଜଣଙ୍କ ମିଶିକି ଡିସାଇଡ଼ କରିକି ଗୋଟିଏ ହିଁ ଫଟୋ ରଖିଛନ୍ତି ତାଙ୍କ ଇନଷ୍ଟାରେ, ମାନେ ତାଙ୍କର ସୋସିଆଲ୍ ମିଡ଼ିଆରେ ସେ ଅପଲୋଡ଼ କରିଛନ୍ତି ମାତ୍ର ଗୋଟିଏ ହିଁ ଫଟୋ, ସେଇଟା ବି ବହୁତ ହିଁ କମ୍ ସମୟ ମଧ୍ୟରେ। ଆଉ ଗୋଟିଏ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି କି ଶୁଣିବାକୁ ମିଳୁଛି କି ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କର ଯିଏ ସ୍ୱାମୀ ହେବାକୁ ଚାହୁଁଛନ୍ତି ତାଙ୍କ ଭିତରେ ଏଜ୍ ଡିଫରେନ୍ସ ରହିଛି 10-11 ବର୍ଷ। ତ ଏହିସବୁ ଜିନିଷର ଅପଡ଼େଟ୍ ସହିତ ମୁଁ ଆପଣଙ୍କୁ କନଫର୍ମ କରିବାକୁ ଚାହିଁବି କି 1 ଘଣ୍ଟା ତଳେ ତାଙ୍କର ଯିଏ ପଣ୍ଡିତ ଥିଲେ, ଯିଏ କରିଥିଲେ ପୂଜା ସବୁ ତାଙ୍କ ଏନ୍ଗେଜମେଣ୍ଟର, ସେ ବାହାରକୁ ଆସିକି କନଫର୍ମ କରିସାରିଛନ୍ତି କି ଏଇ ଦୁଇ ଜଣଙ୍କର ଏନ୍ଗେଜମେଣ୍ଟ ହୋଇସାରିଛି ବୋଲି। ତ ଆଜି ଥିଲା ପ୍ରିୟଙ୍କା ଚୋପ୍ରାଙ୍କ ଉପରେ ଏତିକି ଅପଡ଼େଟ୍। ଯେମିତି ହିଁ ଆଉ କିଛି ଅପଡ଼େଟ୍ ଆସିବ ଆମେ ଡେଫିନେଟଲି ଆପଣମାନଙ୍କୁ ଦେବୁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ ଏବଂ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଡେଫିନେଟଲି ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ କରିକି ଗୁଡ୍ ୱିଶେସ୍ ଦିଅନ୍ତୁ ପ୍ରିୟଙ୍କାଙ୍କୁ ଆମରି ତଳେ କମେଣ୍ଟ ବକ୍ସରେ ଏବଂ ଡେଫିନେଟଲି ଆପଣ ଯେଉଁ ବି ଭିଡ଼ିଓ ପସନ୍ଦ କରୁଛନ୍ତି ଏବଂ ଯେଉଁଠି ବି କିଛି ଭଲ କମେଣ୍ଟସ୍ ରଖୁଛନ୍ତି ଆମେ ଡେଫିନେଟଲି ଆପଣଙ୍କ କମେଣ୍ଟ ପଢ଼ୁ, ଏଇଟା ଜାଣି ରଖନ୍ତୁ, ତା ସହିତ ସେଇଠି ରିପ୍ଲାଏ ମଧ୍ୟ ଦେଉ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଏକ୍ସପେକ୍ଟ କରୁଛି ଏ ଭିଡ଼ିଓକୁ ଆପଣ ନିଜ ଲୋକଙ୍କ ସହିତ ଏବଂ ପ୍ରିୟଙ୍କାଙ୍କ ଫ୍ୟାନ୍ସମାନଙ୍କ ସହିତ ଡେଫିନେଟଲି ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।